ଆଚାର ଆଚାର କହିଲେ ଆମ ସମସ୍ତଙ୍କ ପାଟିରୁ ଲାଳ ବୋହିଯାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭାରି ସହଜ ଆଉ ଭାରି ସୁଆଦିଆ କୋରା ଆମ୍ବ ଆଚାରର ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋଶିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କୋରା ଆମ୍ବ ଆଚାରଟିକୁ ତିଆରି କରିବା ପାଇଁ ଏଇଠି ମୁଁ 2 କିଲୋ କଞ୍ଚା ଆମ୍ବ ନେଇଛି। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇକି ଶୁଖେଇ ନେବେ। ତାପରେ ଏହାର ଚୋପାଟିକୁ ଛଡ଼େଇକି ଗୋଟେ ଗ୍ରେଟର ସାହାଯ୍ୟରେ ଏଭଳି ଭାବରେ କୋରି ନେବେ, ଆମ୍ବରେ ଯେପରି କୌଣସି ପାଣି ଅଂଶ ନ ରୁହେ। ଏଇଠି ଦେଖନ୍ତୁ ଏ ଆମ୍ବଟିକୁ ମୁଁ ଗୋଟେ କୁଲା ଉପରେ ରଖିନେଇଛି। ଏବେ ଏଥିରେ ଦେଇଦେଉଛି 3 ଚାମଚ ହଳଦୀ ଗୁଣ୍ଡ। ଆଚାରଟି ଯେପରି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ ସେଥିପାଇଁ ହଳଦୀର ପରିମାଣ ଟିକେ ଅଧିକ ନେବେ। ଏଇଠି ଦେଖନ୍ତୁ ହଳଦୀ ପକାଇଲା ପରେ ଆମ୍ବକୁ ହାତ ସାହାଯ୍ୟରେ ଏଭଳିଆ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବଟିକୁ ମୁଁ ହଳଦୀ ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ ଖରାରେ ପ୍ରାୟ 2 ଘଣ୍ଟା ପାଇଁ ଶୁଖେଇ ନେବା, ବେଶୀ ନୁହଁ 2 ଘଣ୍ଟା ପାଇଁ ଟାଣ ଖରାରେ ଏହାକୁ ଶୁଖେଇ ନେବେ, ଯାହାଫଳରେ ଆଚାରଟି ଲଙ୍ଗ ଲାଷ୍ଟିଂ ହେବ। ଏବେ ଚାଲନ୍ତୁ ଆଚାର ପାଇଁ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ସେଥିପାଇଁ ଏଠି ଦେଖନ୍ତୁ ଗୋଟେ ଫ୍ରାଇଂ ପ୍ୟାନ୍ରେ 3 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ପାନ ମଧୁରି, 1 ଚାମଚ ଜୁଆଣି, 1 ଚାମଚ ଜିରା ଆଉ 1/2 ଚାମଚ ମେଥି ନେବା। ମେଥିର ପରିମାଣ ସବୁବେଳେ କମ୍ ରଖିବେ, ନହେଲେ ଆଚାରଟି ପିତା ଲାଗିପାରେ। ଲୋ ଟୁ ମିଡିୟମ୍ ଫ୍ଲେମ୍ରେ ଆମେ ଏହି ମସଲା ଗୁଡ଼ିକୁ ହାଲକା ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ହାଲକା ଭାବରେ ମୁଁ ମସଲା ଗୁଡ଼ିକ ଭାଜି ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ମନେ ରଖିବେ ମସଲା ଗୁଡ଼ିକ ବେଶୀ ପୋଡ଼ି ପକାଇବେନି, ନହେଲେ ମସଲାର ଟେଷ୍ଟ ଖରାପ ହୋଇଯିବ। ଏଠି ଦେଖନ୍ତୁ ମସଲା ଗୁଡ଼ିକ ଥଣ୍ଡା ହେଲା ପରେ ଗୋଟିଏ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆମେ ଏହାର ଗୋଟିଏ ଫାଇନ୍ ପାଉଡ଼ର ତିଆରି କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାଟିକୁ ମୁଁ ଫାଇନ୍ ପାଉଡ଼ର କରିକି ନେଇ ଆସିଛି। ଏହି ମସଲା ହିଁ ଆଚାରର ଟେଷ୍ଟଟିକୁ ପୁରା ଡବଲ କରିଦେବ। ଏବେ ଚାଲନ୍ତୁ ଗୋଟିଏ ବଡ଼ ତଡ଼କା ପ୍ୟାନ୍ରେ ଏଠି ମୁଁ 2 କପ୍ ପାଖାପାଖି ସୋରିଷ ତେଲକୁ ଗରମ କରି ନେଉଛି। ଏଇଟା ପାଖାପାଖି 1/2 ଲିଟର ସୋରିଷ ତେଲ ହେବ। ତେଲର ପରିମାଣ ଟିକେ ଅଧିକ ରଖିବେ, ଯାହାଫଳରେ ଆଚାରଟି ଲଙ୍ଗ ଲାଷ୍ଟିଂ ହେବ। ଏଠି ଦେଖନ୍ତୁ ତେଲଟି ତାତିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ପ୍ରାୟ 2 ଘଣ୍ଟା ପରେ ଏଠି ଦେଖନ୍ତୁ କୋରିକି ରଖିଥିବା ଆମ୍ବଟି ଅଧାଅଧି ଶୁଖିଯାଇଛି। ଏବେ ଏଥିରେ ଆଉ ବେଶୀ ପାଣି ଅଂଶ ନାହିଁ, ଏବେ ଏଇଟା ଆଚାର କରିବା ପାଇଁ ପ୍ରସ୍ତୁତ। ଏବେ ଚାଲନ୍ତୁ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ବଡ଼ ଚାମଚ ପାଖାପାଖି ଲୁଣ ବ୍ୟବହାର କରିଛି, ଲୁଣର ପରିମାଣ ଟିକେ ଅଧିକ ରଖିବେ, ଆଚାରରେ ଲୁଣ ଟିକେ ଅଧିକ ଲାଗିଥାଏ। ଏଠି ଦେଖନ୍ତୁ ଏବେ ଆମେ ଏଥିରେ ଦେଇଦେବା 2 ରୁ 3 ବଡ଼ ଚାମଚ ଲଙ୍କା ଗୁଣ୍ଡ। ତେବେ ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ କଲର୍ ପାଇଁ ଦେଇଦେବା କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟି ରାଗ ନୁହଁ, ଜଷ୍ଟ ଆଚାରର କଲର୍ଟିକୁ ଏନହାନ୍ସ କରିବା ପାଇଁ ମୁଁ ଏଥିରେ ପକାଇଛି। ଏବେ ଏଥିରେ ପ୍ରିପେୟାର କରିକି ରଖିଥିବା ସ୍ପେଶିଆଲ ମସଲାଟିକୁ ଆଡ଼୍ କରିବା। 2 କିଲୋ ଆମ୍ବର ଆଚାର କରିବା ପାଇଁ ଏତିକି ମସଲା ସଫିସିଏଣ୍ଟ ହେବ। ଏବେ ଏଥିରେ ଦେଖନ୍ତୁ 1 ଚାମଚ ହେଙ୍ଗୁ ପକାଇବା। ହେଙ୍ଗୁର ବାସ୍ନା ଆଚାରରେ ବହୁତ ବଢ଼ିଆ ଆସିବ, ତେଣୁ ନିଶ୍ଚିତ ଭାବରେ ପକାଇବେ। ଆମ୍ବ ଆଚାରର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ ଦେଖନ୍ତୁ 2 ବଡ଼ ରସୁଣକୁ ମୁଁ ଛଡ଼େଇକି ନେଇଛି। ଏଇଟା ପାଖାପାଖି 25 ରୁ 30 କଲା ରସୁଣ ହେବ। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ କଳା ଜିରା। କଞ୍ଚା ଆମ୍ବ ଆଚାରରେ କଳା ଜିରା ନିଶ୍ଚିତ ଭାବରେ ପକାଇବେ, କଳା ଜିରା ଆଚାରର ଟେଷ୍ଟ ଓ ବାସ୍ନାଟିକୁ ବଢ଼େଇଦେବ। ଏବେ ଏଠି ଦେଖନ୍ତୁ ଏହାକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ 1 ବଡ଼ ଚାମଚ ଭିନେଗାର ପକାଇବା, ଆଉ ସବା ଲାଷ୍ଟରେ ପକାଇ ନେବା ଥଣ୍ଡା କରିକି ରଖିଥିବା ସୋରିଷ ତେଲ। ମନେ ରଖିବେ ତେଲଟି ପୁରାପୁରି ଥଣ୍ଡା ହେଲା ପରେ ଯାଇ ପକାଇବେ। ଭିନେଗାର ଆଉ ସୋରିଷ ତେଲ ଆଚାରରେ ପ୍ରିଜର୍ଭେଟିଭ୍ର କାମ କରିବ, ଆଉ ଆପଣଙ୍କର ଆଚାରଟି ବହୁତ ଲଙ୍ଗ ଲାଷ୍ଟିଂ ହେବ। ତେଣୁ ଏଇ କଞ୍ଚା ଆମ୍ବ ଆଚାରରେ ସୋରିଷ ତେଲର ପରିମାଣ ଟିକେ ଅଧିକ ରଖିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଏଠି ଆପଣ ଦେଖିକି ଜାଣିପାରୁଥିବେ
ଆଚାରଟି କେତେ ସ୍ୱାଦିଷ୍ଟ ବନିଥିବ। ଏବେ ଚାଲନ୍ତୁ ଏ ଆଚାରଟିକୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିବାର କିଛି ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଏ ଆଚାରଟିକୁ ଷ୍ଟୋର କରିବା ପାଇଁ ଗୋଟିଏ ସଫା କାଚ ବୋତଲ ନେବେ। କାଚ ବୋତଲରେ ଏଇ ଆଚାରଟି ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହୋଇକି ରହିପାରିବ। ଏ ବୋତଲର ମୁହଁରେ ଗୋଟିଏ ସଫା କନା ବାନ୍ଧି ନେବେ ଆଉ ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଦେଖେଇ ନେବେ। ତାପରେ ଏଇଟା ଖାଇବା ପାଇଁ ଏକଦମ ପ୍ରସ୍ତୁତ ହୋଇଯିବ। ତେବେ ଡେରି କାହିଁକି, ଶୀଘ୍ର ଶୀଘ୍ର ତିଆରି କରିନିଅନ୍ତୁ ଏଇ ଟେଷ୍ଟି ଆମ୍ବ ଆଚାରକୁ। ତେବେ ରହିଲି, ଧନ୍ୟବାଦ।